नमस्कार न्यूज रूम लाइव को आपनको स्वागत करछु मु स्मृति लग्ना राज्यवासींकर एबे गोटिए चिंता आसुची बात्या यस एवं यस को किभळे मुकाबला करा जाई परिबो राज्य सरकार मध्य निजाडू प्रस्तुति करिसेंती लोक माने अंटा भिडिसेंती किभळे भाबरे या को मुकाबला करा जाई परिबो विशेष करी उपकूलवर्ती जो जिल्ला गुडी को रहिची आपण बालेश्वर भद्रक मयूरभंज केंद्रापडार कथा कोंतु प्रत्येक जगारे लोक मानकु हाई अलर्ट करा जाईची एवं बात्या आश्रय स्थल को नेबा पई पूरा प्रक्रिया मध्य आरंभ हो जाईची तबे जसवंत जेठवांकर बाइट आसुची प्रथमे नजर पकेबा प्रतिक्रिया उपरे पुनि थारे फेरि बेंग आलोचना करबा बात्या बाबदरे सबमर्सिबल पंप्स अणाय छै इन्फ्लेटेबल बोट्स मध्य आमे प्रोक्योर करिछु हाई एंड 10 केवीए ऑफ 3 केवीए रो जेनसेट्स मध्य आमे प्रोक्योर करी कि ओड्राफ को सुदृढ़ करिछु एया छडा हाइड्रा क्रेन्स जेसीबीज ए सबु माध्यम रे ओडिसा ओड्राफ तत्पर अच्छा तैयार अच्छा रेस्क्यू ऑफ रिकवरी वर्क प्रायर टू साइक्लोन आम अनुध्यान करिछु लो लाइंग 140 विलेजेस को मैप कराई ता छड़ा जेते लोक टेम्पररी कच्चा घर रे रहउछंती तांकू शिफ्ट करिबा पई आज ठारु ऑपरेशन आरंभ होई 1200 खंडे परमानेंट साइक्लोन शेल्टर्स आउ टेम्पररी शेल्टर्स को एडमिनिस्ट्रेशन आइडेंटिफाई करिछंती आज से सबु शेल्टर्स रे लोक मानंकु पहुंचाइबा पई हमर पदक्षेप आरंभ होई 15 प्लाटून आर्म्ड पुलिस फोर्स मध्य ओडिशा स्टेट आर्म पुलिस फोर्स रो डिप्लॉयमेंट बालेश्वर रे कराई छी ए सबु माध्यम रे आमे इवैक्यूएशन ड्राइव आज आउ काली चलाइबू आउ ए समस्त लोकंकु लक्ष्य 20,000 पाखा पाखे लोकंकु आमे टारगेट करिछु टू शिफ्ट देम टू सेफ एरियाज सो दैट जते बडे साइक्लोन रो पीक आसीबो सेते बडे आमे तांकु सेफली सिक्योर करिके रखी परिबा ता छडा कोविड प्रोटोकॉल्स को मध्य अनुध्यान कराई छी से सबु अरेंजमेंट ऑलरेडी चली छी आ आज आ काली भितरे ए सबु शेल्टर हाउस को इक्विप करे कि सेठी सुपरविजन मध्य इंटेंसिफाई कराई छी आ फोर्सेस मध्य एबे थारु सेठी जाई कि पहुचिबे आ लोकंकर पई सब जबु अरेंजमेंट करिवा कथा सेटा जिला प्रशासन प्लान कर जो कोस्टल एरिया रहछि बालेश्वर जिला रे सेटा को मैप कराई प्राइमरीली जहाँ सबुठारु क्रिटिकल जोन सेठी ओड्राफ रो डिप्लॉयमेंट करा जाउछि और से अनुसार आम आईएमडी रो मध्य जहाँ जहाँ डेटा आम पाखे पहुँचुची ताकु एनालाइज करुचु आउ क्रिटिकालिटी अनुसार सेटा को प्लान करा जिवो जहाँ आपण शुणुले प्रतिक्रिया रे जे सब प्रकार प्रस्तुति होई हाथी आउ दुई दिन रही आज एवं आसंता काल भितर पूरा ऑपरेशन लोक माने किभळि इवाक्युएट करा जिवो लोकों को से ऑपरेशन पूरा करबा पई लक्ष्य धार्य करा जाय छी ता सहित कोविड गाइडलाइन भितर ही सबु किछि करबा पई प्रस्तुति आरंभ होई जाय छी एवं हाथ रे अल्प समय अछि जहाँ सूचना रही जे एहा ओडिसा उपर ही अधिक प्रभाव पकेबो पूर्वरु कहा जाउथिला जे हुए तो बात्या दुर्बल हो जाई पारे पश्चिमबंग मुहा हो पारे एपटे एते मात्रा रे विपद न रही पारे किंतु मिलुथवा सूचना हिसाब रे ओडिसा उपरे प्रभाव बेसी रहिबो पारादीप रु सागर द्वीप मध्यवर्ती जो जगह रही से जगह रे लैंडफॉल करिबो एवं चांदीपुर रे एहा माड़ हो पारे सेति पई बालेश्वर उपकूलवर्ती अंचल मानको आपण भोगराई कथा कहंतु जलेश्वर कथा कहंतु ए सबु जगह मानको अधिक हाई अलर्ट करा जाई छी लोक मानको प्राथमिक पर्याय रे ए जगह रे किभली इवाक्युएट करा जिवो ता सहित कोरोना कटकणा प्रथमे जो माने बात्या आश्रय स्थल को जिबे समानकर टेस्टिंग करा जिवो समानको गां को छडा गला पूर्वर मध्य आउतरे टेस्टिंग करा जिवो सब भितरे कोरोना कटकणा जेभली बाधा प्राप्त न होए सेति प्रति विशेष दृष्टि दिया जिवो उपकूलवर्ती जो जिला गुडी कर रहिछि सेठारे लॉकडाउन रो कटकणा को सामान्य कोहळ करा जाइछि एवं एसआरसी को निर्देश क्रमे सामान्य कोहळ करा जाइछि कारण अत्यावश्यक सामग्री आपण राशन कथा कहंतु पनीपरिया कथा कहंतु माछ मांस कथा कहंतु लोक माने आज जाय किणिकि रखुछंती एवं आसंता काली थारु पूरा पूरी अधिक सजग रहिबा पई पड़िबो ए पई जो टीम गठन करा जाइछि विभिन्न जिला को जाई सारिछंती विभिन्न जिल्ला रे मध्य अनेक जगह रे प्रक्रियाकरण आरंभ होलाणि स्थानांतरण पई एवं आसंता काली संध्या सुधा ए स्थानांतरण प्रक्रिया को संपूर्ण करबा पई लक्ष्य धार्य करा जाइछि
ଅଧିକ ଆଲୋଚନା ପାଇଁ ଶରତଚନ୍ଦ୍ର ସାହୁ ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କିଭଳି ଦେଖନ୍ତି, ପ୍ରଥମେ କୁହାଯାଉଥିଲା ଯେ ଏହା ଅମ୍ଫାନ୍ଠୁ ଅଧିକ ଭୟଙ୍କର ହେବ, କିନ୍ତୁ ଓଡ଼ିଶା ପ୍ରତି ଏତେ ପ୍ରଭାବ ରହିବ ନାହିଁ, ସାମାନ୍ୟ ଦୁର୍ବଳ ରହିବ ପ୍ରଭାବ। କିନ୍ତୁ ବର୍ତ୍ତମାନର ସୂଚନା ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାର 20 ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରାଯାଇଛି, କେମିତି ଦେଖିବା ପ୍ରଭାବକୁ? ଯୋଉ ଡାଟା ଦେଖୁଛି ଓଡ଼ିଶାରେ ଲ୍ୟାଣ୍ଡଫଲ୍ର ସୂଚନା ରହୁଛି, ଆଉ ଓଡ଼ିଶାର ଲ୍ୟାଣ୍ଡଫଲ୍ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆରି ଭିତରେ କୋଉଠି ଲ୍ୟାଣ୍ଡଫଲ୍ ଦେଖଉଛି ଏବେ ଯୋଉ ସବୁ ମଡେଲ ଯାହା ଦେଖଉଛି। ଆଉ ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲେ ପ୍ରଭାବ ନିଶ୍ଚିତ, ଯଦି ସପୋଜ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରୁଛି କେନ୍ଦ୍ରାପଡ଼ାରେ ପ୍ରଭାବ ରହିବ, ସେ ଅନୁସାରେ ଭଦ୍ରକ ଆଉ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁରରେ ବି ପ୍ରଭାବ ରହିବ। ଆଜ୍ଞା, ପ୍ରଥମେ କୁହାଯାଉଥିଲା ଯେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସନ୍ଧ୍ୟାବେଳେ ଆରମ୍ଭ ହେବ, 26 ତାରିଖ ସନ୍ଧ୍ୟାବେଳକୁ, କିନ୍ତୁ ସମୟରେ ପରିବର୍ତ୍ତନ ହୋଇଛି, ମଧ୍ୟାହ୍ନ ସମୟରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଗକୁ ସମୟରେ ପରିବର୍ତ୍ତନ ହୋଇପାରେ କି ନା ମଧ୍ୟାହ୍ନରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଆମେ ଧରିନବୁ? ଏସବୁ ଥୋଡ଼ା ଅଳ୍ପ ବହୁତ ଚେଞ୍ଜ ତ ରହିବ, କାରଣ ସାଇକ୍ଲୋନ୍ ଯେତେବେଳେ ସମୁଦ୍ର ଭିତରେ ତାର ସ୍ପିଡ୍ ଉପରେ ନିର୍ଭର କରୁଛି, ସ୍ପିଡ୍ ଯଦି ଅଧିକ ରହିଲା ଜଲ୍ଦି ମାନେ କୋଷ୍ଟ ପାର କରିଯିବ, ଆଉ ଯଦି ସ୍ପିଡ୍ ସ୍ଥିର ରହିଲା ବା ସ୍ଲୋ ରହିଲା ଡିଲେ ହବ ମୋମେଣ୍ଟ, ଆଉ ଡିଲେ ହେଲା ବେଳେ ସମୟ ସମୟ ଘନୀଭୂତ ବି ହୁଏ, ଆଉ ସମୟ ସମୟ ତାର ଇଣ୍ଟେନ୍ସିଟି ଅଧିକା ବି ବଢେ। ଆଜ୍ଞା, ଆପଣ କହୁଛନ୍ତି ସମୟ ସମୟରେ ଇଣ୍ଟେନ୍ସିଟି ଅଧିକ ବଢିବ, ତେବେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବା ବେଳକୁ ପବନର ବେଗ କେତେ ରହିବ? ଲ୍ୟାଣ୍ଡଫଲ୍ର ଆରମ୍ଭ ହେଲା ବେଳକୁ ପ୍ରକ୍ରିୟା 130-140 ରହିଯିବା ବୋଲି ଜଣାପଡୁଛି, ଯଦିଓ କୋଷ୍ଟ ପାଖକୁ ଆସିଲା ବେଳକୁ ଟିକେ କମିପାରେ, କୋଷ୍ଟ ପୂର୍ବରୁ କିନ୍ତୁ ଅଧିକ ହବ ବୋଲି ଯାହା ମଡେଲ ଦେଖାଉଛନ୍ତି, ଆଉ ସେ ଅନୁସାରେ ଯଦି ଆସିଲା ଆପଣ 140 କିଲୋମିଟର ଆରାମ 40-50 ଲାଇକ୍ ଯାହା ଜାଣେ ଧରିବାକୁ ପଡିବ। କିନ୍ତୁ ଏ ପ୍ରସ୍ତୁତି କେତେ ସନ୍ତୋଷଜନକ ବୋଲି ଆପଣ କହିବେ, କାରଣ ଆମ ପାଖରେ ଆଉ 2 ଦିନ ହିଁ ସମୟ ଅଛି, ଆଜି ଏବଂ ଆସନ୍ତାକାଲି। ଆସନ୍ତାକାଲି ରାତିରୁ ଅନେକ ଜାଗାରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ଯାହା କୁହାଯାଉଛି, ତ ବର୍ତ୍ତମାନ ପରିସ୍ଥିତିରେ ଏତେ ଲୋକଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିବା, ତା ସହିତ କୋଭିଡ୍ କଟକଣା ରହିଛି, ସାମାଜିକ ଦୂରତାକୁ ରକ୍ଷା କରିବା, ଯେଉଁ ଲୋକମାନେ ଗୋଟେ ଛାତ ତଳେ ରହିବେ ସେମାନଙ୍କର ଟେଷ୍ଟ କରିବା, କେମିତି ସମ୍ଭବ ବା ସନ୍ତୋଷଦାୟକ ଲାଗୁଛି ଆପଣଙ୍କୁ? ଗୋଟାଏ ପ୍ରକାଶ ଅଫିସରେ ଦେଇଦେଲୁ ଯେ ସେଟା ହେଇଯିବ, ତାର ସମୟ ସମୟ ତାର ପରିବର୍ତ୍ତନ ବି ହୁଏ, ସେଥିପାଇଁ ସାଇକ୍ଲୋନର ଅପଡେଟ୍ ଦିଆଯାଏ ସମୟ ସମୟ ପରେ, 3 ଘଣ୍ଟା ଦିଆଯାଏ ବା ସମୟ ଦରକାର ପଡ଼ିଲେ 12 ଘଣ୍ଟା ପୂର୍ବରୁ ଘଣ୍ଟା ଘଣ୍ଟା ବି ଦିଆଯାଏ, ସେଇ ମାନେ ଏଇଟାକୁ ରଖିକି ରାକ୍ଷୀ ରଖି ସାଧାରଣତଃ କରାଯାଏ, ଆଉ ସାଧାରଣତଃ ଉପକୂଳବର୍ତ୍ତୀ ଜିଲ୍ଲାରେ ହିଁ ତାର ପ୍ରଭାବ ଅଧିକ ରହିବ, ଅନ୍ୟ ଜିଲ୍ଲାମାନଙ୍କୁ ପ୍ରଭାବ ଧୀରେ କମ୍ପାରେଟିଭଲି କମ୍ ରହିବ, କିନ୍ତୁ ଉପକୂଳ ଜିଲ୍ଲା ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଜିଲ୍ଲାରୁ ତ କୂଳ ଉପକୂଳଠାରୁ ଆରମ୍ଭ କରି ଡିଷ୍ଟାନ୍ସ ଆରାଉଣ୍ଡ 30 କିଲୋମିଟର ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ତ ରହିବ। ବାତ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ ସାଧାରଣତଃ ବର୍ଷରେ 2 ସମୟରେ ଲୋକଙ୍କ ଭିତରେ ଛନକା ପଶେ, ଗୋଟିଏ ହେଉଛି ଅକ୍ଟୋବର ନଭେମ୍ବର, ଅପରଟି ହେଉଛି ମେ ମାସରୁ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ, ଏବଂ ଏହି ସମୟରେ ଯେତେ ବାତ୍ୟା ହୋଇଥାଏ ତାର ଭୟଙ୍କର ରୂପ ପୂର୍ବରୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ କାହିଁକି ଏ ସମୟ ଏତେ ସମ୍ବେଦନଶୀଳ ବୋଲି କୁହାଯାଏ, କାହିଁକି ମେ ଆଉ ଜୁନ୍ ମାସରେ ଏଭଳି ବାତ୍ୟାର ସମ୍ମୁଖୀନ ହୋଇଥାନ୍ତି ଓଡ଼ିଶାବାସୀ? କାରଣ ଆମର ଯୋଉ ବାତ୍ୟା ପାଇଁ ଯୋଉ ତାର 3ଟା ପାଣିପାଗର ଫ୍ୟାକ୍ଟର ଆବଶ୍ୟକତା ରହୁଛି, ସେଟା ମନସୁନ ଅନୁଚ୍ଛେଦର 10 ପୂର୍ବରୁ ମିଳିଥାଏ ଏବଂ ମନସୁନ ୱିଡ୍ରାଲର 10 ପରେ ପରେ ସେ ଥାଏ, ଆଉ ଆଗେ ଆମର ଅକ୍ଟୋବର ନଭେମ୍ବର ମାସରେ ଅଧିକ ବାତ୍ୟା ହଉଥିଲା, ଆଉ ମେ ଜୁନ୍ରେ ରେୟାର ଅକେଜନ୍ ହଉଥିଲା, କିନ୍ତୁ ଏବେ ଗ୍ଲୋବାଲ ୱାର୍ମିଂ ଫଳରେ ମେ ମାସରେ ବି ଫ୍ରିକ୍ୱେଣ୍ଟଲି ବାତ୍ୟା ସୃଷ୍ଟି ହଉଛି ଆରବ ସାଗରରେ ଆଉ ବଙ୍ଗୋପସାଗରରେ। ତ ଗ୍ଲୋବାଲ ୱାର୍ମିଂ ସବୁଠୁ ବଡ଼ କାରଣ ରହୁଛି ଯେଉଁଥିପାଇଁ ଆରବ ସାଗରରେ ଏଭଳି ବାତ୍ୟା ସୃଷ୍ଟି ହେଉଛି, ବଙ୍ଗୋପସାଗରରେ ଏଭଳି ବାତ୍ୟା ସୃଷ୍ଟି ହେଉଛି, ଏବଂ ବର୍ତ୍ତମାନ ମଣିଷ ସମାଜ ଏକ ବଡ଼ ବିପଦ ଦେଇ ଗତି କରୁଛନ୍ତି, ସିଏ ହେଉଛି କରୋନା, ସେତେବେଳେ ପୁଣି ଥରେ ବାତ୍ୟାର ଭୟ ଲୋକମାନଙ୍କୁ ଅଧିକ ଧୈର୍ଯ୍ୟହରା କରିଛି, କିନ୍ତୁ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ ବାତ୍ୟାର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଲଗାତାର ଭାବରେ ଆଲୋଚନା କରୁଥିଲେ ଯେ କ'ଣ ପ୍ରଭାବ ରହିବ ଓଡ଼ିଶାକୁ, ଏବଂ ଏହା ସୁନିଶ୍ଚିତ ହୋଇସାରିଛି ଯେ ମଧ୍ୟାହ୍ନରେ ହିଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ 26 ତାରିଖରେ। ସମୟରେ କିଛିଟା ପରିବର୍ତ୍ତନ ଘଟିପାରେ, କିନ୍ତୁ ପୂର୍ବରୁ କୁହାଯାଉଥିଲା ସନ୍ଧ୍ୟା ସମୟ, ବର୍ତ୍ତମାନ ସେ ସମୟରେ ପରିବର୍ତ୍ତନ ହୋଇଛି ମଧ୍ୟାହ୍ନ ସମୟରେ, 26 ତାରିଖ ମଧ୍ୟାହ୍ନ ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବା ବେଳକୁ 120 ବେଗରେ ପବନ ବହିବ, ଆଗକୁ ପବନର ବେଗ ଆହୁରି ଅଧିକ ବଢ଼ିପାରେ, ଏବଂ କିଛି ଜିଲ୍ଲା ରହିଛି ଯେଉଁଠି ପ୍ରବଳ ବର୍ଷା ହେବ, ତାକୁ ପୂର୍ବରୁ ମଧ୍ୟ ଆଲର୍ଟ କରାଇ ଦିଆଯାଇଛି, ଏବଂ
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ ପ୍ରକ୍ରିୟାକୁ ପୁରାପୁରି ସମ୍ପୂର୍ଣ୍ଣ କରିବା ପାଇଁ ଅପରେସନ୍କୁ ପୁରାପୁରି ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ସ୍ଥିରୀକୃତ କରିଛନ୍ତି ନିଜର ଲକ୍ଷ୍ୟ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ରଞ୍ଜନ ଦାସ ଆମର ମୟୂରଭଞ୍ଜ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ରଞ୍ଜନ, ମୟୂରଭଞ୍ଜରେ କିଭଳି ଦେଖନ୍ତି ପ୍ରସ୍ତୁତି ବାତ୍ୟା ୟସ୍କୁ ନେଇକି? ଦେଖନ୍ତୁ ନିବେଦିତା, ଗୋଟିଏ କଥା କୁହାଯାଉଛି ଯେ ଗତ ବର୍ଷ ଠିକ ବର୍ଷେ ଜଷ୍ଟ ପୂରଣ ହେବା ସମୟରେ ଆସିଛି ବର୍ତ୍ତମାନ ଆଉ ଗୋଟେ ନୂଆ ବାତ୍ୟା ଆସିଛି, ଯେଉଁ ୟସ୍ ବୋଲି ଯେଉଁ ବାତ୍ୟା ଆସିଛି। ବାତ୍ୟାକୁ ନେଇ ଯେଉଁ ସ୍ଥାନୀୟ ଅଞ୍ଚଳ ଅଛି, ଯେଉଁ ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳରେ ଲୋକଙ୍କ ମନରେ ଗୋଟେ ପ୍ରକାର କକୁଆ ଭୟ ସୃଷ୍ଟି ହୋଇଯାଇଛି। ଲୋକ ଏଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ଆମେ ଠିଆ ହେଇଛୁ, ଦେଖନ୍ତୁ ଇଏ ଯେଉଁ ଜାଗା ହେଉଛି, ଇଏ ହେଉଛି ମଧୁବନ, ଯେଉଁ ବାରିପଦାର ଯେଉଁ ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳରେ ଏମାନେ ବସବାସ କରନ୍ତି। ଯେଉଁ ମୁଁ ଗୋଟିଏ କଥା ଆଉ ଗୋଟେ କହିଦେଉଛି ଯେ ଯେଉଁ ରହିଥିଲା ଆମର ଯେଉଁ 2013 ମସିହାରେ ଯେଉଁ ଆସିଥିଲା ବାତ୍ୟା ଆସିଥିଲା ଏବଂ ତା'ର ଫାଇଲିନ୍ ପ୍ରଭାବରେ ଏ ଅଞ୍ଚଳରେ ପାଖାପାଖି ଯେଉଁ ଆମେ ଯେଉଁ ଅଞ୍ଚଳରେ ଠିଆ ହେଇଛି, ଏଠାରେ ପାଖାପାଖି 20-30 ଫୁଟ ଉଚ୍ଚର ପାଣି ଠିଆ ହେଇଯାଇଥିଲା। ତେବେ ଏଇ ଲୋକଙ୍କ ମନରେ ଏମାନେ କମ୍ପ୍ଲିଟଲି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏମାନେ ବାତ୍ୟା ଦେଖିଛନ୍ତି, ଏମାନେ ବର୍ଷାରେ ବୁଡ଼ିଛନ୍ତି। ଆଜି ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା ଯେଉଁ ମୟୂରଭଞ୍ଜକୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଏଇ ୱାର୍ଣ୍ଣିଂରେ ନେଇକି ଏମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖାଉଛି, ଦେଖନ୍ତୁ ଏଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ କିଭଳି ଭାବରେ ରହିଛନ୍ତି, ତାଙ୍କ ମନରେ କ'ଣ ପ୍ରଶ୍ନ ଜାତ ହେଉଛି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ବାତ୍ୟାର ସମୟ ଆସୁଛି, କେମିତି ଦେଖୁଛନ୍ତି? ଆମର ତ ଏଠି 150 କିଲୋମିଟର ପବନ ବହିବ ବୋଲି ସରକାର ଡିକ୍ଲେୟାର କରିଛନ୍ତି। ଆଉ ଗତ ବର୍ଷ ବନ୍ୟାରେ ଏଠି 20-30 ଫୁଟ ଉପରେ ପାଣି ଥିଲା ଆମ ଘରମାନଙ୍କ ଉପରେ, ଆଉ ସେଇ ଭୟଟା ଆମ ଉପରେ ପୁରା ରହୁଛି। ଆମେ କ'ଣ କରିବା ଏ କରୋନା ସମୟରେ, ଯେ ବାସସ୍ଥଳୀ ବି ଯେ ସମସ୍ତେ ସେଠି ଗୋଟେ ଜାଗାରେ ଘାଣ୍ଟି ଗୋଳେଇ ହେବେ, ସେଇଆ ଗୋଟେ ଭୟ ରହୁଛି, କ'ଣ କରିବା କ'ଣ ନାହିଁ। ଆଉ ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁ କରୋନାର ସମୟ ଅଛି, ଆଉ କରୋନାର ସମୟ ଭିତରେ ଯେଉଁ କଥା କହୁଛନ୍ତି ତାହା ଯୁକ୍ତିଯୁକ୍ତ, ଯେ ବର୍ତ୍ତମାନ ସମୟରେ କରୋନା ଭୟ ରହୁଛି, ଗୋଟେ ଛାତ ତଳେ ଏତେ ଲୋକ ରହିବା ଏବଂ ଇଏ ତ ସ୍ୱାଭାବିକ ପରିସ୍ଥିତି ନୁହଁ, ଏତେ ବିପଦ ଦେଇକି ଗତି କରୁଛୁ, ଅନେକ ଲୋକ ନିଜ ଆପଣାର ଲୋକଙ୍କୁ ହରାଇଛନ୍ତି କରୋନାରେ, କରୋନା ପ୍ରତି ଭୟ ମଧ୍ୟ ରହିଛି, ଏପଟେ ବାତ୍ୟା ପ୍ରତି ଭୟ ରହିଛି। ଚାଲନ୍ତୁ ବରି ଯିବା, ବରିରେ ଆମ ପ୍ରତିନିଧି ସତ୍ୟରଞ୍ଜନ ଅଛନ୍ତି। ସତ୍ୟରଞ୍ଜନ, ବରିରେ କିଭଳି ଦେଖନ୍ତି ଲୋକମାନେ, ମାନସିକ ଭାବରେ କେତେ ଦୃଢ଼ ଅଛନ୍ତି, ଅଣ୍ଟା ଭିଡ଼ିଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ, ଏବଂ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ରହିଛି? ସବୁବେଳେ ବନ୍ୟା ବାତ୍ୟା ଯେତେବେଳେ ଆସେ ପ୍ରଥମେ ଏଠି ମାନେ ଆଘାତ ହୁଏ, କାରଣ ଆପଣ ଜାଣିଛନ୍ତି ବରି ଅଞ୍ଚଳ ହେଉଛି ଆପଣଙ୍କ 60-70 କିଲୋମିଟର। ଆମେ ପଚାରୁ ବରି ଅଞ୍ଚଳ, ବରି ବ୍ଲକ୍ 29 ପଞ୍ଚାୟତ, କିନ୍ତୁ ବିଡ଼ିଓ ଜମା 7 ପଞ୍ଚାୟତରେ ନେଇଛନ୍ତି ଆପଣ ବାତ୍ୟା ଆସି, ଯେଉଁଟାକି ସଫିସିଏଣ୍ଟ ନୁହେଁ, ଯେଉଁଥିପାଇଁ କି ବହୁ ସାମାଜିକ ସଂଗଠନ ଯେଉଁମାନେ କି ଲାଗି ପଡ଼ିଛନ୍ତି କାମରେ, କରୋନା ଆଉ ବାତ୍ୟାକୁ ନେଇକି ସେମାନେ ଲାଗି ପଡ଼ିଛନ୍ତି 2 ଦିନ ଧରିକି, କେମିତି ଲୋକମାନେ ଉଦ୍ଧାର ହେବେ। ଆମେ ଅଛୁ ବର୍ତ୍ତମାନ ବ୍ରାହ୍ମଣୀ ନଦୀ କୂଳରେ, ଯେଉଁଠି 2 ସାମାଜିକ ସଂଗଠନ, ଗୋଟିଏ ହେଉଛି ଆଶ୍ୱାସନା ଏବଂ ଅନ୍ୟଟି ନୂଆ ଆଲୋକ। ଆମେ ପଚାରି ବୁଝିବା, ବର୍ତ୍ତମାନ ଆଶ୍ୱାସନାର ସଭାପତି ସୁବ୍ରତ ଜେନା ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ସେ କେମିତି ପ୍ରସ୍ତୁତ ଅଛନ୍ତି ବାତ୍ୟାକୁ ସାମ୍ନା କରିବା ପାଇଁ। ସୁବ୍ରତ ବାବୁ, କେମିତି ଆପଣ ସତ୍ୟଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସତ୍ୟଜିତ ଯାହା କହୁଥିଲେ ଯେ କିଛି ସାମାଜିକ ସଂଗଠନ ଅଛନ୍ତି ଯେଉଁମାନେ ଆନ୍ତରିକତା ପ୍ରତିପୋଷଣ କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ବିପଦ ସମୟରେ ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ, ଯାହା ନିଶ୍ଚିତ ଭାବରେ ଏକ ଖୁସିର କଥା ଏବଂ ମାନବିକତାର ଆଉ ଏକ ନିଦର୍ଶନ ବୋଲି ଏହାକୁ କୁହାଯାଇପାରେ। ଭଦ୍ରକ ପ୍ରତିନିଧି ଦୀପ୍ତି ଅଛନ୍ତି, ଦୀପ୍ତିଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଦୀପ୍ତି, ଭଦ୍ରକରେ କିଭଳି ଦେଖନ୍ତି ଜିଲ୍ଲା ପ୍ରଶାସନର ପ୍ରସ୍ତୁତିକୁ, ଯେଉଁ ଯେଉଁ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି ତା ଭିତରେ ଭଦ୍ରକ ରହିଛି? ନିଶ୍ଚିତ ଭାବରେ ସ୍ମୃତିଲଗ୍ନ, ଦେଖନ୍ତୁ ଭଦ୍ରକ ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି, ଯେହେତୁ ଇଏ ବାତ୍ୟା ଯେଉଁ ୟସ୍କୁ ନେଇକି ତମାମ ଜିଲ୍ଲା ପ୍ରଶାସନର ତମାମ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଗତକାଲି ଯେତେବେଳେ SRC ଆସିଥିଲେ ତାଙ୍କ ସମୀକ୍ଷା ପରେ ଜିଲ୍ଲା ପ୍ରଶାସନ ଆହୁରି ତତ୍ପର ଦେଖାଦେଇଛି। ଯଦି ଦେଖିବେ ଭଦ୍ରକ ଜିଲ୍ଲାର ଯେଉଁ ତଳିଆ ସମୁଦ୍ରକୂଳବର୍ତ୍ତୀ ଅଞ୍ଚଳ ଯେଉଁ କୁହାଯାଉଛି, ଧାମରା, ଚାନ୍ଦବାଲି, ବାସଦେପୁର,
ତିଡ଼ି ମୁଖ୍ୟତଃ ସେହି ଅଞ୍ଚଳମାନଙ୍କୁ ଯେଉଁ ପ୍ରମୁଖ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଭଦ୍ରକରେ 4 କୋଟି ଏନ୍ଡିଆର୍ ଟିମ୍କୁ ମଧ୍ୟ ଯେଉଁ ତମାମ ଯେଉଁ ତଳ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଅଛି ସେଟାକୁ ପଠାଯାଇଛି ଏବଂ ଆଜି ଦେଖିବେ ଭଦ୍ରକରେ ଓଡ୍ରାଫ୍ ଟିମ୍ର 4 ଟିମ୍ ପହଞ୍ଚିଛନ୍ତି ଏବଂ ସେହି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳମାନଙ୍କୁ ଡିପ୍ଲୟ କରାଯାଇଛି ତେବେ ଯେ ଦେଖିବେ ନିହାତି ଭାବରେ ଯେଉଁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ଯେଉଁ ଚାନ୍ଦପାଲି ଏବଂ ବାସଦେବପୁର ବ୍ଲକରେ 22 ପଞ୍ଚାୟତର ହାରାହାରି 70,000 ଲୋକଙ୍କୁ ଇଭାକୁଏସନ୍ କରାଯିବ ବୋଲି ଯାହା ପ୍ରଶାସନିକ ପକ୍ଷରୁ ସୂଚନା ମିଳୁଛି ତାକୁ ଲକ୍ଷ୍ୟ ରଖାଯାଇ 700 ପାଖାପାଖି ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ତାକୁ ବି ମଧ୍ୟ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ କଥା କୁହନ୍ତୁ ପାନୀୟ ଜଳ ବାତ୍ୟା ଆଶ୍ରୟସ୍ଥଳୀ କଥା ଆପଣ କହୁଛନ୍ତି ସେ ଜାଗାର ରକ୍ଷଣାବେକ୍ଷଣ କଥା କୁହନ୍ତୁ ବା ସେଠାରେ ସାମାଜିକ ଦୂରତା ଭିତରେ ଲୋକଙ୍କୁ ରଖିବା ଏସବୁ ସମ୍ଭବ ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି ଦେଖନ୍ତୁ ସ୍ମୃତିଲଗ୍ନ କାହିଁକିନା ଯେତେବେଳେ ଗୋଟେ ପଟେ କୋଭିଡ଼ ରହିଥିବା ବେଳେ ଅନ୍ୟପଟେ ବାତ୍ୟା ୟସ୍ ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ଚ୍ୟାଲେଞ୍ଜ ହେବ ଆମେ ଯାହା ସୂଚନା ପାଉଥିଲୁ ଯାହା ଆଲୋଚନା କରୁଥିଲୁ ଜିଲ୍ଲାପାଳଙ୍କ ସହିତ ସିଏ ସୂଚନା ଦେଉଥିଲେ ଯେଉଁ ରହିଛନ୍ତି ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ଆଗୁଆ ସ୍ଲେଟର୍ ସେଣ୍ଟର୍ ବା ଯେଉଁ ବାତ୍ୟାଶ୍ରୟସ୍ଥଳୀ ତାଙ୍କର ପ୍ରସ୍ତୁତ କରାଯାଇଛି ସେଠାକୁ ଅଣାଯିବ ଏବଂ କୋଭିଡ଼ ଟେଷ୍ଟ କରାଯିବ ଯେଉଁମାନଙ୍କର ପଜିଟିଭ୍ ଥିବ ତାକୁ ଅନ୍ୟତ୍ର ଯେଉଁ ରଖାହେଇଛି ସ୍ଲେଟର୍ ହୋମ୍ ରଖାହେଇଛି ବା କ୍ୱାରେଣ୍ଟାଇନ୍ ହୋମ୍ ରଖାହେଇଛି ସେଠାକୁ ସେମାନଙ୍କୁ ଘର ହେଲା ସେଲ୍ଟର ହାଉସ୍ ହେଲା ଯେଉଁଠି ବାତ୍ୟା ଆଶ୍ରୟସ୍ଥଳକୁ ରଖାଯାଏ ବା ବାତ୍ୟା ବିପନ୍ନଙ୍କୁ ସେଠାରେ ରଖାଯାଏ ଅନେକ ଜାଗାରେ ଦେଖିବାକୁ ମିଳୁଛି ତା କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଛି କେଉଁଠି କୋଭିଡ଼ କେୟାର ସେଣ୍ଟର ହୋଇଛି ତ ପର୍ଯ୍ୟାପ୍ତ ପରିମାଣର ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ତ ଯେଉଁଠି ଲୋକମାନଙ୍କୁ ରଖାଯାଇପାରିବ ଦେଖନ୍ତୁ ସ୍ମୃତିଲଗ୍ନ କାହିଁକିନା ଯଦି ଭଦ୍ରକ ଜିଲ୍ଲା କଥା କହିବେ ତାହେଲେ 104 ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ଅଛି କିନ୍ତୁ ତା ଭିତରୁ ଯେଉଁ ପ୍ରସ୍ତୁତ କରାଯାଇଛି କେଉଁଠି ନା କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅବ୍ୟବସ୍ଥା ଏବେ ବି ଘେରରେ ପଡ଼ିଛି କାହିଁକିନା ଯେତେବେଳେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର TMC ସେଣ୍ଟର କରାଯାଇଥିଲା ତାକୁ ନେଇ ଜିଲ୍ଲା ପ୍ରଶାସନ କିପରି ଭାବରେ ସେମାନଙ୍କୁ ପ୍ରସ୍ତୁତ ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଲୋକ କଥା କହୁଛନ୍ତି ଆପଣ ନିହାତି ଭାବରେ ଲୋକଙ୍କୁ ଏତେ ଲୋକଙ୍କୁ ତ ରଖାଯାଇପାରିବ ନାହିଁ ସେଥିପାଇଁ ସ୍କୁଲମାନଙ୍କରୁ ମଧ୍ୟ ସେଲ୍ଟର ସେଣ୍ଟର କରାଯାଇଛି ଏବଂ ଲୋକମାନଙ୍କୁ ଯେଉଁ ସାମାଜିକ ଦୂରତାକୁ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳୁଥିଲା ସମସ୍ତଙ୍କୁ ଏଇ ଯେଉଁ ଭିନ୍ନକ୍ଷମ ରହିଛନ୍ତି ବୃଦ୍ଧାବୃଦ୍ଧି ରହିଛନ୍ତି ସେମାନଙ୍କୁ ଆଗୁଆ ଅଣାଯିବ ଯାହା ଏଇ ଯେଉଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆସନ୍ତାକାଲି ଦିନ 12 ଗର୍ଭବତୀ ମହିଳା ବୃଦ୍ଧ ବୃଦ୍ଧା ଏମାନଙ୍କୁ ପ୍ରାଥମିକତା ଭିତରେ ଆଗୁଆ ଅଣାଯିବାର ଆବଶ୍ୟକତା ଅଛି ବହୁତ ଧନ୍ୟବାଦ ଦୀପ୍ତି ସବିଶେଷ ସୂଚନା ପାଇଁ ଧାମରାକୁ ଯିବା ସେଠାରେ ଆମ ପ୍ରତିନିଧି ସନ୍ତୋଷ ଅଛନ୍ତି ସନ୍ତୋଷ ଧାମରାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ବାତ୍ୟାର ଆଭାସ ମଧ୍ୟ ମିଳୁଛି କ'ଣ ସୂଚନା ରହୁଛି ଦେଖନ୍ତୁ ନିଶ୍ଚିତ ଭାବେ ସ୍ମୃତିଲଗ୍ନା ସକାଳଠୁ ଯେତେବେଳେ ଝିପଝିପ୍ ବର୍ଷା ହେଉଥିଲା ଏବଂ କୋହଲା ପାଗ ରହିଥିଲା ପାଖାପାଖି 11 ସମୟରୁ ବର୍ଷା ହାଲକା ଆରମ୍ଭ ହେଲା କିନ୍ତୁ ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି ଦେଖିବାକୁ ମିଳୁଛି ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛୁ ଇଏ ହେଉଛି ସମୁଦ୍ର କୂଳ ପାଖର ଦୃଶ୍ୟ ଯେଉଁଠି ଧାମରା ବନ୍ଦର ଅଛି ତା ନିକଟରେ ଥିବା ସମୁଦ୍ର କୂଳର ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ପୁରା ମେଘାଚ୍ଛନ୍ନ ଆକାଶ ହେଇଛି ଏବଂ ପବନ ମଧ୍ୟ ବହୁଛି ବିଶେଷ ଭାବରେ ଏକଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଲୋକେ ବର୍ତ୍ତମାନ ଯେଉଁ ଆଶା ଆଶଙ୍କା ଭିତରେ ଥିଲେ ଯେ ବାତ୍ୟାର ପ୍ରଭାବ କେମିତି ରହିବ ଏବଂ ବାତ୍ୟା ବେଳେ ଲୋକମାନେ କିଭଳି ସେମାନେ ନିଜକୁ ପ୍ରସ୍ତୁତ କରିବେ ଏବଂ ସରକାରୀ ସ୍ତରରେ କେମିତି ପ୍ରସ୍ତୁତ କରାଯିବ ଏବଂ ଆସନ୍ତାକାଲିଠୁ କ୍ଷମା କରିବେ ଗତକାଲିଠୁ ଯେଉଁଭଳି ଭାବରେ ସ୍ଥାନାନ୍ତରିତ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ କରାହେଉଥିଲା ପ୍ରଶାସନ ବର୍ତ୍ତମାନ ସମୟରେ ପୁରା ତ୍ୱରାନ୍ୱିତ କଲାଣି ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଏବଂ ଇଏ ହେଉଛି ସମୁଦ୍ର କୂଳ ଅଞ୍ଚଳର ଦୃଶ୍ୟ ପାଖାପାଖି 50-60 କିଲୋମିଟର ବେଗରେ ବେଳେବେଳେ ତୁହାକୁ ତୁହା ବର୍ଷା ହେବା ସହିତ ପବନ ମଧ୍ୟ ବହୁଛି ଏବଂ ବିଜୁ ଗଡ଼ଗଡ଼ି ମାରିବା ସହିତ ବାତ୍ୟାର ଆବାସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଏହା ଭିତରେ ଆମେ ଯଦି କହିପାରିବା ଯେ ବାତ୍ୟା ୟସ୍ ତା'ର ପ୍ରଭାବ ବର୍ତ୍ତମାନ ବିସ୍ତାର କରିବାର ଲାଗିଲା ଏବଂ ଏବେଠୁ ବାତ୍ୟା ଆସିବା ନେଇ ବର୍ତ୍ତମାନ ସମୟରେ ଗୋଟିଏ ମଧ୍ୟ ସମ୍ଭାବ୍ୟ ସୂଚନା ମଧ୍ୟ ଦେଲା ଏବଂ ଇଏ ହେଉଛି ସମୁଦ୍ର କୂଳ ଅଞ୍ଚଳର ଦୃଶ୍ୟ ଯେତେବେଳେ ବର୍ଷା ବର୍ତ୍ତମାନ ପ୍ରବଳରୁ ଅତିପ୍ରବଳ ମାତ୍ରାରେ ହେଉଛି ଏବଂ ଆକାଶର ସ୍ଥିତି ଆପଣ ଦେଖୁଥିବେ କିଭଳି ଭାବରେ ମେଘାଚ୍ଛନ୍ନ ରହିଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି ଏହା ସହିତ ଠିକ୍ ଦିନ 10:30-11 ମଧ୍ୟରେ ବର୍ଷା ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା ଏବଂ ଘଡ଼ଘଡ଼ି ବିଜୁ ମଧ୍ୟ ମାରିଥିଲା ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ପବନର ବେଗ ମଧ୍ୟ ପ୍ରବଳ ଥିଲା ଏବଂ ଯେଉଁ ଝଟକା ପବନ ବେଳେବେଳେ ମଧ୍ୟ ଆସୁଛି ଯେଉଁ ପବନର ବେଗ ପାଖାପାଖି 60 କିଲୋମିଟର ବେଗରୁ ଅଧିକା ହେବ ବୋଲି ବର୍ତ୍ତମାନ ଆଶଙ୍କା କରାଯାଉଛି ଏବଂ ଏହା ଭିତରେ ଯେଉଁ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରସ୍ତୁତ ହୋଇନଥିଲେ ଏ ବର୍ଷା ଆରମ୍ଭ ହେବା କ୍ଷଣି ବର୍ତ୍ତମାନ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି ଯେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଲେଣି ଯେ କିଭଳି ଭାବରେ ଉପର ଅଞ୍ଚଳକୁ ପଳେଇବେ ଏବଂ ଯଦି ଆମେ କହିପାରିବା ପୂର୍ବ ବାତ୍ୟା ସମୟରେ ଯେଉଁଭଳି ଭାବରେ ବର୍ଷା ହୁଏ ଏବଂ ପବନ ଘଡ଼ଘଡ଼ି ହୁଏ ବର୍ତ୍ତମାନ ତା ଆରମ୍ଭ ହୋଇଯାଇଛି ଧାମରାରେ ଏବଂ ଧାମରାରେ ଯେଉଁ ବର୍ଷା ବିଶେଷ କରି ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା
ଯେ ବର୍ଷାର ପରିମାଣ ପ୍ରବଳ ପାଗ ହି ସିଗ୍ନାଲ ଦେଉଛି ଯେ ୟସ୍ ଆସୁଛି, ବର୍ଷା ଆରମ୍ଭ ହୋଇଯାଇଛି, ପବନ ଜୋର ଦେଉଛି ଏବଂ ତା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଯାହା ସନ୍ତୋଷ ଅପଡେଟ୍ ସୂଚନା ଦେଉଥିଲେ, ଧାମରାରେ ବର୍ଷା ଆରମ୍ଭ ହୋଇଯାଇଛି, 10ଟାରୁ 11ଟା ସମୟ ହେବ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି, ତା ସହିତ ସମୁଦ୍ର ଅଶାନ୍ତ ରହିଛି, କୋହଲା ପବନ ମଧ୍ୟ ଆରମ୍ଭ ହୋଇଗଲାଣି, ସୂଚନା ମିଳୁଛି ଯେ ୟସ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସମୟ ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖିବା, ବାତ୍ୟା ସମ୍ପର୍କିତ ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍।